ଫାଇନାଲି ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ଏବେ ଆମେ ବାହାରୁଛୁ ଶଙ୍ଖଚିଲା ମାଟିରୁ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛି। ଟିକେ ବର୍ଷା ଛାଡ଼ିଛି, ଦେଖାଯାଉ କ'ଣ ହେଉଛି। ଭଗବାନଙ୍କୁ ଡାକିଲା ପରେ, ବହୁତ ଡାକିଲା ପରେ ଆମ କଥା ଭଗବାନ ଶୁଣିଛନ୍ତି। ଟୁର୍ଟା ପୁଣି ଆମେ ଭାବୁଥିଲୁ କ୍ୟାନସେଲ୍ କରିଦେବୁ, କିନ୍ତୁ ଯେହେତୁ ଭିଡ଼ିଓରେ କହିଦେଇଛୁ କି ଆଜି ଯିବୁ ବୋଲି, କ୍ୟାନସେଲ୍ କଲେ ଭଲ ଲାଗିବ। ତ ଆମେ ଆସିକି ରାମଚନ୍ଦ୍ରପୁର ପାଖାପାଖି ପହଞ୍ଚିଗଲୁଣୁ। ରାସ୍ତା ଟିକେ କଦର୍ଯ୍ୟ ଏଇଠି। ଦେଖନ୍ତୁ, ଟ୍ରକ୍ ଆପଣଙ୍କୁ ମାନେ ର କମି ଦେଖା ହବନି, ଖାଲି ଗୋଟେ ପରେ ଗୋଟେ ଟ୍ରକ୍ ଏପଟ ଲାଇନରେ। ସେଥିପାଇଁ କହୁଛି, 2ଟା ହେଲମେଟ୍ ସିଓର ନେଇକି ଯାଆନ୍ତୁ। ମୁଁ ନେକ୍ସଟ ଟାଇମ୍ ତ ଏପଟେ ଆସିବି ମାନେ 2ଟା ହେଲମେଟ୍। ଏଇଟା ଟୋଲ୍ ପ୍ଲାଜାଟା ପଡ଼ିଗଲା। ଏଇଟା ହଂସପୁର ଟୋଲ୍ ପ୍ଲାଜା। ବାଇକ୍ ପାଇଁ ଫ୍ରି ଅଛି। ଜାମ୍, ପୁରା ଗାଡ଼ି ଥୁଆ ହେଇଛି, ଯିବାକୁ ରାସ୍ତା ନାହିଁ। ଫୋର୍ ହ୍ୱିଲର ତ ମଲା ଏଠି, ଘଣ୍ଟାଟିଏ ରହିବ। ର ର ର, ଦେଖିକି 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 ଭାଇ, ଦେଖିକି ରେ ଭାଇ। ବାପା ମାର ଗୋଟେ ବୋଲି ବଡ଼ ପୁଅ, ସାନ ପୁଅ ଆଉ ଗୋଟେ ଅଛି, 2ଟା ପୁଅ ତ। ଦେଖିକି ଦେଖିକି ଦେଖିକି। ପୁରା ଭଲ ଟ୍ରକ୍ ବାଲାଟା ବୋଲି ରହିଗଲା, ନହେଲେ ସଫା ପୁରା। ଆଉ ଏତେ ଶୀଘ୍ର ସଫା ହବାନି ମ। ପୁରା ପୁରା ଇଣ୍ଡିଆ ଟୁର୍ କରିବା ଏଇ ସ୍ପ୍ଲେଣ୍ଡରରେ। ମୁଁ ପୁରା ଇଣ୍ଡିଆ ଟୁର୍ କରିବି, ହେଲା, ରେକର୍ଡ ସୃଷ୍ଟି କରିବି, ଗିନିସ୍ ରେକର୍ଡ, ତାପରେ ଯାଇକି ଯାହା ହବ। କ୍ୟାମେରାଟା, ଆରେ ଭାଇ, ତୁ କ'ଣ ମାରିଦବୁ ନା କ'ଣ? କେତେ ପାଖରେ ଗଲା ବେ। ତ ଫାଇନାଲି ଚକ୍ରତୀର୍ଥ ଆଉ ରହିଲେ 11 kilometre. Continue on Tartaro Village Road for 4 ପୁରା kilometers. Village road. Village road ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ମୋତେ ଭିଲେଜ ରୋଡ଼ ମାନେ ଭଲ ଲାଗେ, କିନ୍ତୁ ଗୋଟିଏ ଇସ୍ୟୁ, ଇଣ୍ଟରନେଟ୍ର ଇସ୍ୟୁ ଆଉ ନେଟୱାର୍କର ଇସ୍ୟୁ। ସେଇ ଇସ୍ୟୁଟା ଯଦି ସଲ୍ଭ ହେଇଯିବ, ଭିଲେଜ ଏରିଆରେ ମୁଁ ତ ବର୍ଷ ବର୍ଷ ରହିଯିବି, କିଛି ଅସୁବିଧା ମୋର ନାହିଁ। ମୋତେ ସିଟି ଏରିଆ ଟୋଟାଲ୍ ପସନ୍ଦ ନୁହେଁ। ମୁଁ ଯେତେବେଳେ ବି ଟୁର୍ ଟ୍ରାଭେଲ୍ କରେ, ସବୁବେଳେ ଭିଲେଜ ଏରିଆକୁ ହିଁ ପ୍ରିଫର୍ କରେ। ମସ୍ତ ଜାଗା ଏଇଟା। ଆକ୍ଚୁଆଲି କ'ଣ ହେଇଛି ଏଇଟା? ବାଉଁଶ ନା ଖାଡ଼ି? ଆକ୍ଚୁଆଲି ଖାଡ଼ି। ଦେଖନ୍ତୁ, ଖାଡ଼ି ଦେଖନ୍ତୁ। ଏଇଟା ଖାଡ଼ି ଚାଷ ନା କ'ଣ? ଆଁ ବାବା, ମୋ ଜୀବନରେ କେବେ, ଏଇଟା ଖାଡ଼ି ନୁହେଁ ବେ, ଏଇଟା ଖାଡ଼ି ନା? ହଁ, ଦେଖନ୍ତୁ, ଝୋଟ ଦେଖନ୍ତୁ। ଏଇଟା ଝୋଟ ଚାଷ ଏଠି ହେଇଛି। ଫାର୍ଷ୍ଟ ଟାଇମ୍ ସବୁ ଏ ଜିନିଷ ଦେଖା ହଉଛି। ଆସିଲା ବେଳକୁ ମୁଁ ଦେଖିବି, ମିସ୍ ହେଇଗଲା ସର୍ଟ ଟାଇମ୍। ପାହାଡ଼ଟା ଦେଖନ୍ତୁ, ମାନେ ଭ୍ୟୁଟା ଦେଖନ୍ତୁ। ଏ ଭ୍ୟୁ ମିଳିବନି ଆପଣଙ୍କୁ କୋଉଠି। ପୁରା କୁହୁଡ଼ି କୁହୁଡ଼ି ଦେଖା ହଉଛି, ପୁରା ମସ୍ତ ଭ୍ୟୁ ଅଛି। ସୋ ଫାଇନାଲି ଆମେ ଏଠି ହ୍ରଦଗଡ଼କୁ ଏଇଟା କାଳେ କନେକ୍ଟେଡ୍ ହେଇଛି, ଯାହା ଆମେ ସ୍ଥାନୀୟ ଲୋକଙ୍କ ଠାରୁ ଜାଣିବାକୁ ପାଇଲୁ। ଏବେ ଆମେ ଆଉ 4 କିଲୋମିଟର ଅଛି, ବେଶୀ ଦୂର ନାହିଁ। ଆକ୍ଚୁଆଲି ବର୍ଷା ହେଉଥିଲା, ଟିକେ ରହିଯାଇଥିଲୁ। ବହୁତ ହି ବଢ଼ିଆ ଲୋକ ଥିଲେ ଏଇ ପାଖରେ। କ'ଣ ଏଟା? ବହୁତ ହି ବଢ଼ିଆ ଲୋକ ଥିଲେ, ଚେୟାର ଫେୟାର ଦେଲେ, ବସିବାକୁ ଦେଲେ। ଆକ୍ଚୁଆଲି ଭିଡ଼ିଓ ଏଠି ସୁଟ୍ କରିପାରିଲିନି, ନହେଲେ ଦେଖେଇଥାନ୍ତି। ଆକ୍ଚୁଆଲି ସେ ଟିକେ ଡରେଇ ବି ଦେଲେ କି ସନ୍ଧ୍ୟା ହେଲେ ଏପଟରେ ହାତୀ ଆଉ ବାରା ବାହାରୁଛନ୍ତି। ଆଉ ଟିକେ ଡର ବି ଲାଗିଲା ଶୁଣିକି। ଆଉ କହିଲେ ଏ ଟାଇମ୍ରେ କେହି ବି ସେଠିକି ଯାଇନଥିବେ, କେବଳ ସେଠି ଗୋଟେ ଦୁଇଟା ଲୋକ ଥିବେ, ବାବା ଖାଲି ଥିବେ। ଆଉ ଟିକେ ଶୁଣିକି ଟିକେ ଭୟ ଲାଗିଲା, ଟିକେ, ବେଶୀ ନୁହେଁ। ଦେଖାଯାଉ କ'ଣ ହେଉଛି। ଆଉ ହାତୀ ନା ଶୁଣିକି ତ ମୁଁ ଥରିଲିଣି ଆଉ। ବଙ୍ଗାଳୀ ଚପେଇ। ଆକ୍ଚୁଆଲି ଆମ ଗାଁରେ ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା ତ, ଗୋଟେ ଲୋକକୁ ହାତୀ ମାରି ଦେଇଥିଲା ତ, ସେଇଟା ଟିକେ ଡର। ଆଉ ଦେଖିବା କ'ଣ ହେଉଛି। ବର୍ଷା ପୁରା ଛାଡ଼ି ଯାଇଛି ଟୋଟାଲି। ଏବେ ଆମେ ଆଉ 3 କିଲୋମିଟର ପାଖାପାଖି ରହୁଛୁ ଡେଷ୍ଟିନେସନରୁ। ବହୁତ ହି ଏକ୍ସାଇଟେଡ୍ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ଆଉ ପୁରା ଜଙ୍ଗଲ ଏରିଆ, ଯଦି ମାରିକି କିଏ ପକେଇଦବ, କିଛି ଅତା ପତା ନାମ ନିଶାନ କିଛି ପାଇବନି। ଯଦି natural lover, true natural lover, ଆଉ ଗୋଟେ ଅଳ୍ପ ବାଟ ଯାଇକି ଗୋଟେ ଟୁର୍ଟା ଗୋଟେ ମାନେ ପୁରା ଆଡ଼ଭେଞ୍ଚରିୟସ୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଡେଫିନେଟଲି ସଜେଷ୍ଟ କରିବି, ଏଇ ପ୍ଲେସ୍କୁ ଆସନ୍ତୁ। ଆଉ ପୁରା ଇଏ ଦେଖନ୍ତୁ, ଜଙ୍ଗଲ ଭିତରେ ବି ବସ୍ତି, ମାନେ ପୁରା ଇଏ ଦେଖନ୍ତୁ। ଏଇଟା ଗୋଟେ ନୂଆ ପ୍ଲେସ୍, ପାର୍କଟା ଏଇଟା। ଡର ବି ଲାଗିଲାଣି ଦି ଜଣଙ୍କୁ। ଚକ୍ରତୀର୍ଥ ଏଇପଟରେ। ହଁ, ଚକ୍ରତୀର୍ଥ ଏଇପଟରେ, ପଚାରିଦେଲୁ। ବହୁତ ହି ଡର। ଦେଖ, କେହି ବି ନାହାନ୍ତି, ଆମେ ଦି ଜଣ ଯାଉଛୁ। କିଛି ଯଦି ଅସୁବିଧା ହେଲା, ଏପର୍ଯ୍ୟନ୍ତ ଭିଡ଼ିଓ ବି ଅପଲୋଡ଼ ହେଇନି। ହାତୀ ଡରଟା ମୋତେ ଭାରି ଲାଗୁଛି। ମତେ ଆହୁରି କେତେ ଟାଇମ୍ ହେଇଛି? 4ଟା 10 ବାଜିଗଲାଣି। 4ଟା 10? ହଁ, ଫେରୁ ଫେରୁ ଆମକୁ 6ଟା ପାଖାପାଖି ହେଇଯିବ ବୋଧେ। ସନ୍ଧ୍ୟା ପୂର୍ବରୁ ଆମେ ଯେମିତି ବାହାରି ଯିବୁ। ଆରେ ଭାଇ, କ'ଣ ରାସ୍ତା, କ'ଣ ପ୍ଲେସ୍! ଆରେ ଆରେ, ଆହୁରି କେତେ ବାଟ? ଦେଖେ। ତୁ ଚାଲ, ତୁ ଚାଲ ଭିତର। ଏବେ ଏପଟରେ ନୁହେଁ କି ଓ ରାସ୍ତା? କୁଆଡ଼େ ଯିବୁ? ଫେରି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଖାଲି ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି ବୋଲି। ଏଇ ଆଗରେ ମନ୍ଦିର ଥିବ ଆଉ, ବୋଧେ ଆଗରେ ମନ୍ଦିର ଥିବ ଆଉ। ସେ ଲୋକଟା ଆକ୍ଚୁଆଲି ଠିକ୍ କହୁଥିଲା। ସେ ଲୋକଟା ଆମକୁ ଡରଉନଥିଲେ, ସେ ଖାଲି କହୁଥିଲେ ଦେଖିକି ଟିକେ ଯିବ ବୋଲି। ଏଇ ମନ୍ଦିର ଆସିଗଲା ବୋଧେ। ଓ ଜୟ ଶ୍ରୀରାମ ଭଗବାନ! ଫାଇନାଲି ଆମେ ପହଞ୍ଚିଗଲୁ। ମନ୍ଦିର ବୋଧେ ଏଇଟା। ହଁ, ମନ୍ଦିରରେ ପହଞ୍ଚିଗଲୁ, ଶିବ ମନ୍ଦିର। ଓହୋ ଭଗବାନ, ଗୋଟେ ଏବେ ରିଲାକ୍ସ, ଗୋଟେ ମାନେ ଗୋଟେ ବହୁତ ହି ଠିକ୍ ଫିଲ୍ ହେଉଛି। ଏଠି ଲୋକ ଅଛନ୍ତି। ଦେଖନ୍ତୁ ଝରଣାଟା ଏଇଟା। ଭାଇ, ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ମାନେ ଆମ ଟ୍ରିପ୍ଟା ପୁରା ଆଡ଼ଭେଞ୍ଚରିୟସ୍ ହେଇଗଲା, ପୁରା ଆଡ଼ଭେଞ୍ଚରିୟସ୍। ମନ୍ଦିର ଭିତରେ ବୋଧେ କ୍ୟାମେରା ଆଲାଉ ନଥିବ। ଦେଖନ୍ତୁ, ଭ୍ୟୁ ଟିକେ ଦେଖନ୍ତୁ। ମାନେ ପୁରା ଆପଣଙ୍କୁ ଲାଗିବ ପୁରା ମାନେ ଆସିଛନ୍ତି ଗୋଟେ ମାନେ ନେଚୁରାଲ ସାଇଟ୍କୁ। ଚାଳ ଘର ତ। ଏଇଠି ପାହାଡ଼ ଉପରକୁ ଚଢ଼ିଲେ ବିପଦ, ପୁରା ସାଇନ୍ ଲାଗିଛି, ଫିର୍ ବି ଆମେ ଚଢ଼ୁଛୁ। ମାନେ ଏଠି ଆମ ସାଙ୍ଗ କହିଥିଲେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଏଠି ରାସ୍ତା ବହୁତ ହି ର ଧରିକି ଦେଖିକି ଚାଲ, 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 ଚାଲ। ରାସ୍ତା ବହୁତ ହି ଖତରନାକ। ମୋବାଇଲ ୟୁଜ୍ କରିବା କଥା ନୁହେଁ, କିନ୍ତୁ ମୁଁ ଯେହେତୁ ଆପଣଙ୍କୁ ଟିକେ ଦେଖିବାକୁ ଚାହୁଁଛି, ତ ଯିବାକୁ ପଡ଼ିବ। ଲୋକ ଉପରକୁ କିଏ ଯାଇଛନ୍ତି କି ନାହିଁ, କିଛି ବି ଆମେ ଜାଣିନୁ। ଏଠି ଆପଣ ସୁଜ୍ ହିଁ ମାନେ ଟିକେ ମାଉଣ୍ଟେନ୍ ଟାଇପ୍ର ସୁଜ୍, ଯେଉଁ ଗଡ଼ିକି ପଡ଼ିବ ଆଉ କିଛି ଅବସ୍ଥା ରହିବନି ରେ ଭାଇ। ଭଲସେ ପିନ୍ଧିଦେ। ଏଇଟା ପାହାଡ଼ ଉପରକୁ ରାସ୍ତା, ଯୋଉଠି ଝରଣା ବହୁଛି। ସୋ ଫାଇନାଲି ଆମକୁ କିଛି ଲୋକ ମିଳିଗଲେ, ଯାହା ସହିତ ଆମେ ଯିବା ଏବେ ଉପରକୁ। ଭାଇ, ଉପରକୁ ପଳା ଆସ, ସେପଟରେ ମନ୍ଦିରଟା। ଆସିଲା ବେଳକୁ ମନ୍ଦିର। ତ ଆମ ସହିତ ଯୋଉ ଲୋକମାନେ ରାଜି ହେଇଥିଲେ ଯିବା ପାଇଁ, ସେମାନେ ଏବେ ଫେରି ଯାଉଛନ୍ତି, କାରଣ ବହୁତ ସମୟ ଲାଗିବ ଉପରକୁ କହୁଛନ୍ତି ଯିବା ପାଇଁ। ଆଉ ଏଇଟା ପୁରା ଇଭିନିଂ ହେଇ ଆସିଲାଣି, ତ ଉପରକୁ ଯିବାଟା ଠିକ୍ ହବନି ଆକ୍ଚୁଆଲି। ମୁଁ ଆପଣଙ୍କୁ କ'ଣ କରିବି, ମୁଁ ପୁରା ଦ୍ୱନ୍ଦ୍ୱରେ ପଶିଯାଇଛି ଏବେ। ଏତେ ବାଟ ଆସିକି ବି କିଛି ଗୋଟେ ମାନେ ଆପଣଙ୍କୁ ଦେଖେଇ ପାରିଲିନି ଝରଣାଟା। ଦେଖାଯାଉ ତଳ ପଟରେ ଯଦି ଯାଇ ହବ। ତ ଫାଇନାଲି ଆମେ ରିଟର୍ନ ବ୍ୟାକ୍ କରିଦେଲୁ। ସେଠି ଆକ୍ଚୁଆଲି ସେଠି ଟିକେ ଡେଞ୍ଜରିୟସ୍ ଅଛି, ତ ସେଥିପାଇଁ ଯିବାକୁ ଟିକେ ମନା କରୁଛନ୍ତି। ତ ଆମେ ଏଇ ତଳେ ଆକ୍ଚୁଆଲି ଗୋଟେ ରାସ୍ତା ଅଛି ଏଇପଟରେ। ଆକ୍ଚୁଆଲି ପୁରା ଉପରକୁ ଏଇଠି ବି ଆମେ ଦେଖିପାରିବା ଝରଣାଟା ଏଇପଟରେ ଯାଇକି। ତ ପୁରା ଜଙ୍ଗଲ ଭିତରେ ଏମିତି ରାସ୍ତା ମୋ ଲାଇଫରେ କେବେ ବି ଏକ୍ସପ୍ଲୋର କରିନଥିଲି। ଆଜି ଖୁସି ଯେତିକି ଲାଗୁଛି, ଭୟ ବି ଲାଗୁଛି। ଏ ଭିଡ଼ିଓ ଯଦି ଘରେ ଦେଖିବେ, ସରିଲା। ଟୁର୍ ଆଣ୍ଡ ଟ୍ରିପ୍ ଯେଉଁ ମୋ ସ୍ୱପ୍ନଟା ଅଛି କି all India travel, all Odisha travel, ସେସବୁ ହେଇଯିବ। କେବଳ ଅଲ୍ ରୁମ୍ ଟ୍ରାଭେଲ୍ ହେଇଯିବ, କେବଳ ମୋ ରୁମ୍ରେ ମୁଁ ବୁଲୁଥିବି। ଏ ଝରଣା ଦେଇକି ଆମେ ଯିବା। ଭାଇ ଗଲେନି ସେଠି? ସେଠିକି ଯିବା କ'ଣ? ତମେ କେହି ସମସ୍ତେ ଗଲନି, ଆମେ ଦି ଜଣ କେମିତି ଆଉ ଯାଇଥାନ୍ତୁ? ଡର ଲାଗିଲା। ସେ ଯିବାଟା ଟିକେ ଏଠି ଡେଞ୍ଜରିୟସ୍। ଓ, ଗୋଡ଼ ଖସୁଛି। ଏଇ ଦେଖନ୍ତୁ, ପୁରା ଏଇ ଥ୍ରୋରେ, ଏଇ ଗଳି ଗଳି ଥ୍ରୋରେ ଆପଣ ପୁରା गली गली में ऊपर जा सकते हैं। ସେଇଠିକି ଆମେ ଯାଇପାରିବା, ତା ପରଠାରୁ ଚଢ଼ି ହବନି। ପୁରା ଧୀରେ ଆସ। ମୁଁ ମଷ୍ଟ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ସାତ ଆଠ ଜଣ ହେଇକି ଆସନ୍ତୁ, ଗ୍ରୁପ୍ ହେଇକି ଆସନ୍ତୁ। ଏକଲା ଆସିଲେ ବୁଲିବାଟା ଟିକେ ଡେଞ୍ଜରିୟସ୍ ଏଠି, କାରଣ କିଛି ବି ଯଦି ଅସୁବିଧା ହେଉଛି, ତାହେଲେ କିଏ ଆପଣଙ୍କୁ ହେଲ୍ପ କରିଦେବେ। ଏପଟରେ ଚଢ଼ି ହବନି, ଏପଟରେ ଚଢ଼ି ହବନି। ପୁଣି ରୁଟ୍ ଚେଞ୍ଜ, ରୁଟ୍ ପରେ ରୁଟ୍ ଚେଞ୍ଜ ହେଇ ଚାଲିଛି। ପୁରା ପାହାଡ଼ର ଶୀର୍ଷକୁ ଚଢ଼ିବାର ଲକ୍ଷ୍ୟ, ହାତରେ ମୋବାଇଲ। ଏଇଠି ରୁଟ୍ଟା ଆମକୁ ମିଳିଯାଇଛି, ପାହାଚର ରୁଟ୍ଟା। ପାହାଚ ଦେଇକି ଯିବା। ଏଇଠି ଝରଣାର ପାଣିଟା ଠିକ ଦେଖାହଉଛି। ହଁ, ଏତିକି ତ ଆମର ଦେଖିବାର ଥିଲା ଆଉ ନା ଆଉ କିଛି ଦେଖିବା? ଓ, ପୁରା ଆହୁରି ଏତିକି ଆମର ଦେଖିବାର ଥିଲା। ହଁ, ଦେବରିକା ଏଠି ନୁହେଁ, ଦେବରିଆ ଉପରେ ଗାଧେଇଥିଲି। ହଁ, ଏଇଟା ପୁରା ଡେଞ୍ଜର ରାସ୍ତା। ଏଇ ରାସ୍ତାଟା ଆମର ପୁରା ଠିକ ରାସ୍ତା ଅଛି। କେହି, ସମସ୍ତେ ପଳେଇଲେଣି, କେହି ଆଉ ନାହାନ୍ତି। ମୁଁ ଏକୁଟିଆ ଏଠି ଅଛି। ଦେଖନ୍ତୁ, ଏଠି କେହି ବି ନାହାନ୍ତି, ସମସ୍ତେ ପଳେଇଲେଣି। ମୋତେ ଯିବାକୁ ପଡ଼ିବ ପୁରା। ଆମେ ଏବେ ଆମେ ପୁରା ତଳକୁ ଫେରୁଛୁ ଏକୁଟିଆ। ମୋ ସାଙ୍ଗ ବି ତଳକୁ ପଳେଇଲେଣି। ମୋତେ ଜଲ୍ଦି ଜଲ୍ଦି ଯିବାକୁ ହେବ। ଆକ୍ଚୁଆଲି ବହୁତ ଇଭିନିଂ ହେଇଗଲାଣି। ଆକ୍ଚୁଆଲି ଟିକେ ଡର ଲାଗୁଛି। ଏପଟେ ହାତୀ ବାହାରିବ ବୋଲି କହୁଥିଲେ, ତ ସେଥିପାଇଁ ଟିକେ ମନରେ ଡର ଅଛି। ନଜର ହଟି, ଦୁର୍ଘଟଣା ଘଟି। ପୁରା ନଜର ରଖିକି ଚାଲିବାକୁ ପଡ଼ିବ। କିନ୍ତୁ ମୁଁ ମୋବାଇଲଟା ହାତରେ ଧରିଛି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ କି କ'ଣ ଏକ୍ଜାକ୍ଟ ଲୋକେସନ୍। ପଡ଼ିଗଲି ମୁଁ। ମୋ ସାଙ୍ଗମାନେ କେହି ବି ଦେଖିନାହାନ୍ତି ମୁଁ ପଡ଼ିଛି ବୋଲି। ଏପର୍ଯ୍ୟନ୍ତ କାହାକୁ ଆଉ ନାହିଁ କି ମୁଁ ପଡ଼ିଛି ବୋଲି। ମୋ ଗୋଡ଼ ହାତ ପୁରା ଥରୁଛି ଏବେ। ଆପଣ ମୋଷ୍ଟ ପ୍ରୋବାବଲି ଦେଖିଥିବେ କେମିତି ମୋବାଇଲଟା ଗଳିଲା। ଯାହା ହଉ, ମୋବାଇଲ କିଛି ହେଇନି। ସୋ ଫାଇନାଲି ଆମେ ଆସିକି ତଳେ ପହଞ୍ଚିଗଲୁ। ମୁଁ ଥରେ ବାଟରେ ପଡ଼ି ସାରିଛି। ଏଇଟା ପୁରା ଏଇଟା ଯାଇଥିବ, ଛିଡ଼ି ଯାଇଥିବ। ଏଠି ଆମ ଚକ୍ରତୀର୍ଥର ଟୁର୍ଟା ଏଇଠି ଏଣ୍ଡ ହେଲା। ତାପରେ ବାଟରେ ରାଇଡ଼ିଂ ହବ। ତ ଏମିତି ଓଡ଼ିଶାରେ ଯେତିକି ବି ହିଡେନ୍ ଫିଲ୍ଡ ଥିବ, ସବୁ ଯେଉଁଟା ଲୁଚିକି ଅଛି, ଆମେ ବାହାର କରିବା ଆଉ ଆପଣଙ୍କୁ ସବୁ ଭିଡ଼ିଓରେ ପୁରା ଦେଖେଇବା। ଆପଣଙ୍କୁ ଯେମିତି ପୁରା ଫିଲ୍ ହେବ ଆପଣ ବୁଲୁଛନ୍ତି। ଆପଣ ଯଦି ବି ନ ଆସିପାରୁଛନ୍ତି, ଫ୍ୟୁଚରରେ କେବେ ପ୍ଲାନ୍ କରିବେ। ଏବେ ପାଇଁ ଭିଡ଼ିଓଟା ଦେଖିକି ମାନେ ଲାଇଫ୍ଟା ଟିକେ ଜିଙ୍ଗାଲାଲା କରିଦିଅନ୍ତୁ। ବୋରିଂ ଲାଇଫ୍ରେ ଟିକେ ହାପିନେସ୍ ଆଉ ପ୍ଲେଜର୍ ଆଣିଦିଅନ୍ତୁ।